ଆପଣମାନେ ଜାଣିପାରୁଥିବେ ଗୋଟେ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ବାହାରକୁ ପିକନିକ ଯାଇଥିଲୁ ସେ ସମୟରେ ଭାଇ ଆସିଥିଲେ ତ ତାଙ୍କର ୱାଇଫ୍ ଯିଏ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି କ'ଣ ନା ବାଥରୁମ୍ ପଳିଯାଇଥିଲେ ଗୋଡ଼ ମାନେ ଭାଙ୍ଗି ଯାଇଥିଲା କିନ୍ତୁ ସେ ଅପରେସନ୍ ମଧ୍ୟ କରିଥିଲେ ବହୁତ ପଇସା ଖର୍ଚ୍ଚ କରି ଅପରେସନ୍ କରିଥିଲେ କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବ କିନ୍ତୁ ହେଲା ନାହିଁ ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣାପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ ତ କ'ଣ ଭୁଲଭାଲ ହେଇଯାଇଥିଲା ତ ସେଥିପାଇଁ ସେ ଏବେ ବି ବହୁତ ପରିସ୍ଥିତିରେ ଅଛନ୍ତି ଚାଲିପାରୁନାହାନ୍ତି ଆଉ ଭାଇ ବହୁତ ଭରସା ନେଇକି ଆସିଥିଲେ ଆମ କତିକି ତ ମୋର ଯାହା ସକ୍ଷମ ମୁଁ ତ ତାଙ୍କୁ ସାହାଯ୍ୟ କରିବି ଆଉ ଆଶା କରୁଛି ବି ଆପଣମାନେ ବି ତାଙ୍କୁ କିଛି ହେଲ୍ପ କରନ୍ତୁ ନମସ୍କାର ମୁଁ ଅନୁ ଆପଣଙ୍କୁ ୱେଲକମ୍ କରୁଛି ମୋର ଏଇ ଚ୍ୟାନେଲକୁ ସୋ ଆଜି ମୁଁ କୌଣସି ବ୍ଲଗିଂ ନାହିଁ କି ଟ୍ରାଭେଲ ଭିଡ଼ିଓ ନାହିଁ କୌଣସି ପ୍ରକାର ଭିଡ଼ିଓ ନାହିଁ ମୁଁ ଆସିଛି ଆପଣଙ୍କୁ ଅନୁରୋଧ କରିବା ପାଇଁ ଯେ ଆପଣ ତ ସମସ୍ତେ ଏବେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି ଇସ୍ପିରାଜ ବ୍ଲଗ୍ ଗୋଟେ ଅଛି ଆପଣ ଜାଣନ୍ତୁ ସେ ଭାଇଙ୍କୁ ଦେଖନ୍ତୁ ତାଙ୍କ ୱାଇଫ୍ ତାଙ୍କ କଣ୍ଡିସନ ବହୁତ ଖରାପ ଅଛି ତାଙ୍କ ଗୋଡ଼ ଅପରେସନ୍ ହେଇଥିଲା ସୋ କିଛି ଭୁଲ ଅପରେସନ୍ ଯୋଗୁଁ ଆଜି ଆଉ ଥରେ ତାଙ୍କ ଗୋଡ଼ ଅପରେସନ୍ ହବ ସୋ ତାଙ୍କର କିଛି ଆମେ ଆର୍ଥିକ ତାଙ୍କୁ ସାହାଯ୍ୟ କରିପାରିବା କାରଣ ସେ ଏବେ ବହୁତ ଅସୁବିଧାରେ ଅଛନ୍ତି ସେ ତାଙ୍କ ଚ୍ୟାନେଲକୁ ଗଲେ ଜାଣିପାରିବେ ତାଙ୍କର ଆଗ ଭିଡ଼ିଓ ଏବେକାର ଭିଡ଼ିଓ ଦେଖି ତାଙ୍କ ପରିସ୍ଥିତି ଆପଣ ସବୁ ବୁଝିପାରିବେ ସୋ ମୁଁ ବି କିଛି କ୍ଲିପ୍ ତାଙ୍କର ଆଣିକି ଆପଣଙ୍କୁ ବି ଏଇ ମାଧ୍ୟମ ଦେଖଉଛି ସେ କେମିତି କଣ୍ଡିସନ ଅଛନ୍ତି ସୋ ମୁଁ ଚାହୁଁଛି ଆମେ ସମସ୍ତେ ଭାଇ ଭଉଣୀ ୟୁଟ୍ୟୁବର ଭାଇ ଭଉଣୀ ମାନେ ମିଶି ସମସ୍ତେ ମିଶିକି ଆମର ଯେତିକି ସକ୍ଷମ ଯେତିକି ଆମର ପାରିବା ତାଙ୍କୁ ସାହାଯ୍ୟ କରିବା କାରଣ 5ଟା ଆଙ୍ଗୁଠି ଏକାଠି ହେଲେ ଗୋଟେ ମୁଠା ହବ ସୋ ଆମ ସମସ୍ତଙ୍କ ସାହାଯ୍ୟ ଯଦି ଗୋଟେ ଭଉଣୀ ଚାଲିପାରୁଛନ୍ତି ଆଗ ଦୁନିଆ ଯେମିତି ସେ ଥିଲେ ସେମିତି ସେ ଚଳିପାରୁଛନ୍ତି ଆମ ଭଳିଆ ସେ ଚାଲି ବୁଲି ପାରିବେ ତ ଆମେ କାହିଁକି ସାହାଯ୍ୟ ନ କରିବା କାରଣ ଏଠି ଆମ ମଣିଷ ପଣିଆ ହିଁ ଦରକାର ଗୋଟେ ଭାଇ ହଉ ଭଉଣୀ ହଉ ଯଦି ଜଣେ ନଈ ପଡିଛି ଆମେ ତାକୁ ଉଠେଇ ଦେବାଟା ଦରକାର ଅସୁବିଧା ଜଣକ ହେଇଛି ତାକୁ ସାହାଯ୍ୟ କରିବାଟା ନିହାତି ଦରକାର ତ ଏଇଟା କଣ କିଛି ଭୁଲ କି ଆଉ ମୁଁ ଧନ୍ୟବାଦ ଦେବି ରୂପା ପିଣ୍ଟୁ ଯୋଉ ଚ୍ୟାନେଲ ଆପଣ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ସୋ ପିଣ୍ଟୁ ଭାଇଙ୍କୁ ଧନ୍ୟବାଦ ଦେବି ସିଏ ତାଙ୍କ ସକ୍ଷମ ଅନୁସାରେ ତାଙ୍କୁ ସାହାଯ୍ୟ କରିଛନ୍ତି ସେଥିପାଇଁ ମୁଁ ଦିଲସ ଧନ୍ୟବାଦ ଆଉ ମୁଁ ତାଙ୍କୁ ଏଥିପାଇଁ ବି ଧନ୍ୟବାଦ ଦେବି ମୁଁ ରୂପା ଭାଇଙ୍କ ଚ୍ୟାନେଲରୁ ଦେଖିକି ହିଁ ମୁଁ ଆଜି ତାଙ୍କୁ ଜାଣିପାରିଲି ଯେ ରାଜ କିଏ ଏସ୍ପି କିଏ ବ୍ଲକ କିଏ ତାଙ୍କର ଯୋଉ ଏସ୍ପି ରାଜ ବ୍ଲକ ଯୋଉ ତାଙ୍କୁ ମୁଁ ଆସ ତାଙ୍କ ଚ୍ୟାନେଲରୁ ଦେଖିକି ଜାଣିଲି ତେଣୁ ସୋ ମୁଁ ବେଶୀ ଧନ୍ୟବାଦ ଦେବି ପିଣ୍ଟୁ ଭାଇଙ୍କୁ ଆସି ତାଙ୍କ ଯୋଉ ସାହାଯ୍ୟ କରୁଛନ୍ତି ସେଥିପାଇଁ ଆଉ ତାଙ୍କ ଚ୍ୟାନେଲରୁ ଦେଖିକି ମୁଁ ଆଜି ମୋ ବି ଯେତିକି ସକ୍ଷମ ଆମେ ସାହାଯ୍ୟ କରିବୁ ମୁଁ ସମସ୍ତଙ୍କୁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତେ ଯେତିକି ଯେତିକି ହଉ ଆମେ ତାଙ୍କୁ ସାହାଯ୍ୟ କରିବା କାହିଁକିନା ସାହାଯ୍ୟର ହାତ ବଢେଇବାଟା କିଛି ଖରାପ ନୁହଁ ଆଉ ଜଣଙ୍କ ଯଦି ଅସୁବିଧା ହେଇଛି ସେଇ ସମୟରେ ଟିକେ ସାହାଯ୍ୟ କରିବାଟା ଦରକାର ମାନେ ଆମେ ତ କେତେ କ'ଣ ଉଡେଇ ଦଉଛେ ପଇସା ଏପଟ ସେପଟ କରି କିଛି ଯଦି ଆମେ ସାହାଯ୍ୟ କଲେ ଗୋଟେ ଲୋକ ଚାଲି ପାରୁଛି ଭଲରେ ଯେମିତି ଆଗ ଥିଲା ସେମିତି ଚଳି ପାରୁଛି ତାହେଲେ ସେଟା ଆମର ଅସୁବିଧା କ'ଣ ହବ ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଏସ୍ପି ରାଜ ବ୍ଲକକୁ ଯାଆନ୍ତୁ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ତାଙ୍କର ପରିସ୍ଥିତିଟା ଦେଖନ୍ତୁ ତାଙ୍କର ସେଠି ନମ୍ବର ଦିଆହେଇଛି ତାଙ୍କ ନମ୍ବରରେ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ଯେତିକି ସକ୍ଷମ ସେତିକି ସାହାଯ୍ୟ କରନ୍ତୁ ତ ମୁଁ ଆଉ ଗୋଟେ କଥା ବି କହି ରଖିବାକୁ ଚାହୁଁଛି କାରଣ ଏଇ ଗୋଡ଼ର ଦୁଃଖଟା କ'ଣ ମୁଁ ବି ବେଶୀ ଅନୁଭବ କରୁଛି କାରଣ ମୋର ବି ଗୋଡ଼ ଭାଙ୍ଗିଛି ମୋ ଗୋଡ଼ ବି ନଟ୍ ଲାଗିଛି ଆଉ ମୋର ବି ଅପରେସନ୍ ଆଗକୁ ହବ ତେଣୁ ଏ ଦୁଃଖ କ'ଣ ମୁଁ ଜାଣିଛି ଯାହାର ପରିସ୍ଥିତି ଘଟିଥିବ ସେ ଜାଣିପାରିବ ସେ ଦୁଃଖ କ'ଣ ତେଣୁ ମୁଁ ସେଥିପାଇଁ ମୁଁ ବହୁତ ଦୁଃଖିତ ତାଙ୍କ ସେମାନଙ୍କ ପାଇଁ ତ ମୁଁ ଯେତିକି ପାରୁଛି ସମସ୍ତଙ୍କୁ କହୁଛି ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟରେ ହାତ ବଢ଼ାନ୍ତୁ ସାହାଯ୍ୟରେ ହାତ ବଢେଇବା କିଛି ଖରାପ ନୁହଁ ଗୋଟେ ମଣିଷ ପଣିଆ ଗୋଟେ ସହାନୁଭୂତି ରହୁଛି ନମସ୍କାର ଜୟ ଜଗନ୍ନାଥ।